ମୋତେ ଛାଡ଼ିଦିଅ, ଆଉ ମୋତେ ମାରନି। ମୋତେ ଆଉ କେତେ ମାରିବ, ମାରି ମାରି କ'ଣ ତୁମ ମନ ଶାନ୍ତି ହୋଇନାହିଁ, ଏମିତି କହି ରାସ୍ତାରେ ଚିତ୍କାର କରୁଥିଲେ ଜଣେ ମହିଳା। ହେଲେ ତାଙ୍କ ଚିତ୍କାରର ସ୍ୱର କାହା କାନରେ ପଡ଼ିନଥିଲା, ଆଉ ସେପଟେ ପିଶାଚ ସ୍ୱାମୀ ମଦ ପିଇ ନିଶାସକ୍ତ ଅବସ୍ଥାରେ ତାଙ୍କୁ ମାରି ଚାଲିଥିଲା। ଶେଷରେ ଏତେ ମାଡ଼ ମାରିଲା ଯେ ପ୍ରମିଳା ଅଚେତ ହୋଇ ରାସ୍ତାରେ ପଡ଼ିଗଲେ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ତରାମାରା ଗାଁ ଦରଦରା ସାହି ନିକଟରେ, ଯାହାକି ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମଦ ପିଇ ନିଶାସକ୍ତ ଅବସ୍ଥାରେ ସୁକିଆ ନାୟକ ତାର ସ୍ତ୍ରୀ ପ୍ରମିଳା ନାୟକଙ୍କୁ ପିଟି ପିଟି ରାସ୍ତାରେ ପକାଇ ଦେଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପ୍ରମିଳାଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ହେଲେ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତାରମରା ଗ୍ରାମ ପଞ୍ଚାୟତ ସରପଞ୍ଚ ବ୍ରହ୍ମାନନ୍ଦ ଦେହୁରୀ ଆହତଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେଇଥିଲେ। ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଶେଖ ରାଜୁ, ଓଡ଼ିଶା ଭାସ୍କର।